ହାଏ, ବହୁତ ଜଣ ଭାଇ ଭଉଣୀ ମାନେ ମୋତେ କମେଣ୍ଟରେ ପଚାରି, ଦିଦି, ଆପଣ ଥମ୍ବନେଲ୍ କେମିତି ବନଉଛନ୍ତି ବୋଲି। ତ ଚାଲନ୍ତୁ, ମୁଁ ଆଜି ଦେଖିବାକୁ ମୁଁ ଥମ୍ବନେଲ୍ କେମିତି ବନାଏ। ବହୁତ କମ୍ ସମୟରେ, ବହୁତ ସହଜରେ ଆଉ ବହୁତ ସୁନ୍ଦର ଭାବରେ ଆପଣମାନେ ବି ଥମ୍ବନେଲ୍ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣ ଆପଣଙ୍କ ଫୋନ୍ରେ ଚାଟ୍ ଜିପିଟି ଅନ୍ କରିବେ। ଅନ୍ କରିସାରିଲା ପରେ ସେଠି ତଳେ ପ୍ଲସ୍ ବାଲା ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ସେଥିରେ ଲେଖିବେ କ୍ରିଏଟ୍ ଏ ଥମ୍ବନେଲ୍। ଆପଣ ଯାହା ବି ଆପଣଙ୍କ ଟାଇଟଲ୍ ରଖିବାକୁ ଚାହୁଁଛନ୍ତି, ସେଇଟା ଲେଖିବେ। ମୁଁ ଯେମିତି ମୋର ଟାଇଟଲ୍ ଦେଲି, ବାଡ଼ିରେ ବହୁତ ଗଛ ଅଛି। ଲେଖି ସାରିଲା ପରେ ତଳେ ଯେଉଁ ବ୍ଲୁ ଟିକ୍ଟା ଅଛି, ତାକୁ କ୍ଲିକ୍ କରିବେ। କରିସାରିଲା ପରେ ଟିକେ ସମୟ ଅପେକ୍ଷା କରିବେ। ତାପରେ ଏମିତି ଗୋଟେ ପିକ୍ଚରଟେ ପଳେଇ ଆସିବ। ତାପରେ ତଳେ ପ୍ଲସ୍ ବାଲା ଆଇକନ୍, ଯେଥିରେ ଫଟୋ ସିଲେକ୍ଟ କରିବେ, ଆପଣ ଯାହା ବି ଫଟୋ ଦେବାକୁ ଚାହୁଁଛନ୍ତି। ଫଟୋ ଦେଇ ସାରିଲା ପରେ ତାପରେ ସେ ତଳେ ଲେଖିବେ "Add my face in this thumbnail"। ଲେଖି ସାରିଲା ପରେ ସାଇଡ଼୍ରେ ଯେଉଁ ବ୍ଲୁ ଟିକ୍ ଅଛି, ତାକୁ ପୁଣି କ୍ଲିକ୍ କରିଦେବେ। ତାପରେ ଟିକେ ସମୟ ଅପେକ୍ଷା କଲା ପରେ ଆପଣଙ୍କର ଥମ୍ବନେଲ୍ ପୁରା ରେଡ଼ି ହେଇଯିବ। ତାପରେ ପୁଣି ଥରେ ରିପ୍ଲାଏ ଲେଖିବେ ଯେ "इसको ଭର୍ଟିକାଲ करके दो 9.16", ଯେଉଁଟାକି ଆମର ୟୁଟ୍ୟୁବ୍ ସର୍ଟସ୍ ପାଇଁ ଆଉ ଇନଷ୍ଟାଗ୍ରାମ ଥମ୍ବନେଲ୍ ପାଇଁ ପୁରା ରେଡ଼ି ହେଇଯିବ। ଟିକେ ସମୟ ଅପେକ୍ଷା କଲା ପରେ ପଳେଇ ଆସିବ। ଆସିଲା ପରେ ତାକୁ କ୍ଲିକ୍ କରିକି ତା ଉପରେ ସେଭ୍ ଅପସନ୍ ଥିବ, ଆପଣ ତାକୁ ସେଭ୍ କରିଦେବେ। ଏଇଟା ତ ଥିଲା ସର୍ଟ ଭିଡ଼ିଓର ଥମ୍ବନେଲ୍ ପାଇଁ। ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ସେଇଠି ଲେଖିଦେବେ ଯେ "इसको ହରିଜେଣ୍ଟାଲ करके दो"। କିଛି ସମୟ ଅପେକ୍ଷା କଲା ପରେ ଲଙ୍ଗ୍ ଭିଡ଼ିଓ ପାଇଁ ବି ଥମ୍ବନେଲ୍ ରେଡ଼ି ହେଇଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ମୋତେ ନିଶ୍ଚିନ୍ତ କୁହନ୍ତୁ।